ଦେବା ପାଇଲା ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ। ଆଇସିଏସ୍ଇ ଦଶମରେ ପାସ୍ ହାର 98.94%, ଆଇଏସ୍ସି ଦ୍ୱାଦଶ ଶ୍ରେଣୀରେ ପାସ୍ ହାର 96.93%। ଏଥର ବି ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ପାସ୍ ହାର ଅଧିକ। ବୋର୍ଡ ୱେବ୍ସାଇଟ୍ରେ ରେଜଲ୍ଟ ଉପଲବ୍ଧ। ପ୍ରବୀଣ ସୁଦ୍ ହେଲେ ନୂଆ ସିବିଆଇ ନିର୍ଦ୍ଦେଶକ। ମେ 25ରେ ଦାୟିତ୍ୱ ଗ୍ରହଣ କରିବେ 1986 ବ୍ୟାଚ୍ର ଆଇପିଏସ୍ ଅଫିସର ପ୍ରବୀଣ। 2 ବର୍ଷ ପାଇଁ ଦାୟିତ୍ୱ ତୁଲାଇବେ ପ୍ରବୀଣ। ବର୍ତ୍ତମାନ ସିବିଆଇ ନିର୍ଦ୍ଦେଶକ ସୁବୋଧ ଜେସ୍ୱାଲଙ୍କ ସରୁଛି କାର୍ଯ୍ୟ। ପାକିସ୍ତାନୀ ଗୁଇନ୍ଦାଙ୍କୁ ଓଟିପି ସେୟାର କରୁଥିବା 3 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। 19 ଦାମୀ ମୋବାଇଲ୍ ଫୋନ୍, 47 ସିମ୍ କାର୍ଡ ଏବଂ 61 ଏଟିଏମ୍ କାର୍ଡ ଜବତ। ଗିରଫ 3 ଜଣଙ୍କ ମଧ୍ୟରୁ 2 ଜଣ ନୟାଗଡ଼ ଜିଲ୍ଲାର, ଜଣେ ଯାଜପୁରର ଆଇଟିଆଇ ଶିକ୍ଷକ। ସୂଚନା ଦେଲେ ଏସ୍ଟିଏଫ୍ ଆଇଜି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ରେସ୍କୁ ନେଇ ବଢ଼ିଲା ରାଜନୀତି। ନିଜ ସମର୍ଥକ ଏମ୍ଏଲ୍ଏଙ୍କୁ ନେଇ ଅଲଗା ମିଟିଂ ପରେ ମଲ୍ଲିକାର୍ଜୁନ ଖଡ୍ଗେଙ୍କୁ ଭେଟିଲେ ସିଦ୍ଧରମୈୟା। ସେପଟେ ଡିକେ ଶିବକୁମାରଙ୍କ ସମର୍ଥନରେ ଲାଗିଲା ପୋଷ୍ଟର। ସନ୍ଧ୍ୟାରେ ବେଙ୍ଗାଲୁରୁରେ ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳ ବୈଠକ। ସ୍ଥଳଭାଗ ଛୁଇଁଲା ଭୀଷଣ ବାତ୍ୟା ମୋକା। ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି। ପବନର ବେଗ ଘଣ୍ଟା ପ୍ରତି 180-190 କିଲୋମିଟର। ମିଆଁମାରରେ ହାଇ ଆଲର୍ଟ। ଉପକୂଳବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ।